ଯୁଗେ ସବୁବେଳେ ଭଲ ଶିଷ୍ୟ ପାଇବା ପାଇଁ ଗୁରୁମାନେ ସବୁବେଳେ ଆପଣଙ୍କର ବ୍ୟାକୁଳିତ ହୁଅନ୍ତି। ଆପଣ ଜାଣିଥିବେ, ରାମଚନ୍ଦ୍ର ଏବଂ ତାଙ୍କର ଭାଇମାନଙ୍କୁ ଶିଷ୍ୟ ପାଇବା ପାଇଁ ବିଶ୍ୱାମିତ୍ର ଥିଲେ। ସେମିତି ସନ୍ଦୀପନୀ ମଧ୍ୟ, ସନ୍ଦୀପନୀଙ୍କର ପାଖରେ ଭଗବାନ ବଳରାମ ଏବଂ ଶ୍ରୀକୃଷ୍ଣ ଥିଲେ, ତାଙ୍କ ପାଖରେ ମଧ୍ୟ ସୁଦାମ ଥିଲେ। ଯେଉଁମାନଙ୍କର ସେମାନଙ୍କର ସେ ଯେଉଁ ସେମାନେ ସବୁ କାଳଜୟୀ ଅଛନ୍ତି। ଇଭେନ୍ ଏବେ ପାଣ୍ଡବମାନେ ମଧ୍ୟ, ସେମାନଙ୍କର ପାଣ୍ଡବ ଆଉ କୌରବମାନେ ମଧ୍ୟ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କଠୁ ଶିକ୍ଷା ନେଇଥିଲେ ଯେ କେମିତି ସେମାନେ ଭଲ ମଣିଷ ହେବେ, ବା ମାନେ ସେ ସମୟକୁ ଦେଇ ନେଇଥିଲା। ଇଭେନ୍ ଏବେ ଆମର ଦେଇ ଆପଣ ଯଦି ଦେଖିବେ, ଆମର ଯିଏ ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ, ସେ ମଧ୍ୟ ଶୁକ୍ରାଚାର୍ଯ୍ୟଙ୍କ ଠାରୁ, ସତ୍ୟଯୁଗର କଥା, ସେ ମଧ୍ୟ ଗୁରୁ ଗ୍ରହଣ କରିଥିଲେ। ତେଣୁ ଏଇ ସ୍କୁଲରେ ବା ଏଇ ଅଞ୍ଚଳର ଯେଉଁ ପିଲାମାନେ ନିଶ୍ଚିନ୍ତ ଭାବରେ ଭଲ ଗୁରୁ ପାଇଛନ୍ତି ଏବଂ ଗୁରୁକୂଳ ପାଇଛନ୍ତି, ଯାହାଫଳରେ